ନମସ୍କାର, ମୁଁ ସୋମନାଥ। ମୋ ରୋଷେଇ ଘରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପୁଡ଼ିଂ ବନେଇବା। ମୁଁ ପୁଡ଼ିଂର ସହଜ ପ୍ରଣାଳୀରେ କିପରି ଆପଣ ପୁଡ଼ିଂ ବନେଇ ପାରିବେ ତାର ରେସିପି ଆପଣମାନଙ୍କୁ କରିକି ଦେଖାଉଛି। ପୁଡ଼ିଂ ବନେଇବା ପାଇଁ ଆବଶ୍ୟକ କ'ଣ କ'ଣ ସାମଗ୍ରୀ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପୁଡ଼ିଂ ବନେଇବା ପାଇଁ ମୁଖ୍ୟତଃ ଦରକାର ଆମର କ୍ଷୀର। ମୁଁ ବର୍ତ୍ତମାନ 500 ml କ୍ଷୀର ନେଇଛି। 500 ml କ୍ଷୀର ପାଇଁ ଆମର 4 ଅଣ୍ଡା ଆବଶ୍ୟକ। 4 ଅଣ୍ଡା ନେଇଛି। 1 କପ୍ ଚିନିକୁ ପାଉଡ଼ର କରି ନେଇଯାଇଛି। ଆମର 1 କପ୍ ଚିନିର ପାଉଡ଼ରଟା ଆଉ 1 କପ୍ ଚିନି ପ୍ରାୟତଃ ସମାନ ଆସିଥାଏ। ମୁଁ ସେହି ପ୍ରକାର 1 କପ୍ ଚିନି ପାଉଡ଼ର ନେଇଛି, କିଛି ଘିଅ ନେଇଛି ଆଉ 2-3 ଚାମଚ ଚିନି ନେଇଛି କାରାମେଲ ବନେଇବା ପାଇଁ। ଆମର ଭାନିଲା ଏସେନ୍ସ ନେଇଛି, ଯେହେତୁ ଅଣ୍ଡାର ଆଇଁଷିଣିଆ ସ୍ମେଲ୍ଟା ଆସିଥିବ ସେଥିପାଇଁ ଭାନିଲା ଏସେନ୍ସ ନେଇଛି। ଆଉ ଫେଣ୍ଟା ଫେଣ୍ଟି କରିବା ପାଇଁ ଗୋଟେ ପାତ୍ର ଆଉ ଫେଣ୍ଟିବା ପାଇଁ ଗୋଟେ ଚରଖା ଟାଇପ୍ର ଆପଣଙ୍କ ପାଖରେ ଯାହା ଥିବ କି ଆପଣ ଚାମଚରେ କି କଣ୍ଟା ଚାମଚରେ ଫେଣ୍ଟି ପାରନ୍ତି। କାରାମେଲ ବନେଇବା ପାଇଁ ଗୋଟେ ପାତ୍ର ନେଇଛି ଆଉ ଆପଣ କରେଇରେ ବି କାରାମେଲ ବନାଇପାରିବେ। ଏବଂ ଷ୍ଟିମ୍ କରିବା ପାଇଁ ଏଇ ଯେଉଁ ଦେଖୁଛନ୍ତି ଆପଣ, ମୁଁ ନଷ୍ଟିମ୍ ହାଣ୍ଡିଟା ନେଇଛି ଏବଂ ଛୋଟ ଛୋଟ ଗିନା ତା ଭିତରେ ସେଟ୍ କରିକି ଥୋଇଛି ଏବଂ ତା ତଳେ ଗୋଟେ ଷ୍ଟାଣ୍ଡ ଥୋଇଛି। ମୁଁ ଯେଉଁ ପ୍ରକାର ଭାବରେ ସେଟ୍ କରିକି ରଖୁଛି, ଛୋଟ ଛୋଟ ସାଇଜ୍ର କଲେ ଆପଣ ସେମିତି କରିପାରିବେ। ଆପଣ ଯଦି ଗୋଟେ ବଡ଼ ଆକାରରେ କରିବା ପାଇଁ ଚାହିଁବେ ଗୋଟେ ବେଲାରେ ଆପଣ ବନେଇ ଦେଇପାରିବେ, କିନ୍ତୁ ମୁଁ ଛୋଟ ଛୋଟ କରୁଛି ଏଇଥିପାଇଁ ଯେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଇହେବ ଆଉ ସୁବିଧା ହେବ। ଗୋଟେ ବଡ଼ ସାଇଜ୍ଟା କାଟିବା ପାଇଁ ଟିକିଏ ଅସୁବିଧା ହୋଇଥାଏ, କାରଣ ଏଇଟା ବହୁତ ନରମ ଜିନିଷଟା ଥାଏ, କାଟିଲା ବେଳକୁ ଗୁଣ୍ଡ ହୋଇଯାଏ। ତେଣୁକରି ଆପଣ ଯଦି ଏମିତି ଛୋଟ ଛୋଟ କରିବେ ତାହେଲେ ବହୁତ ସୁବିଧା ଆଉ ବହୁତ ସୁନ୍ଦରରେ ଆପଣଙ୍କର ବାହାରିଯିବ। ବର୍ତ୍ତମାନ ଆମର ପ୍ରୋସେସ୍ ହେଲା, ଯେଉଁ ଗିନାରେ ଆମେ ପୁଡ଼ିଂଟା ବସେଇବା ସେ ଗିନାକୁ ଗ୍ରେସ୍ କରିବା। ଦେଖନ୍ତୁ ମୁଁ କିପରି ଭାବରେ ଘିଅ ଚାରିପଟେ ଲଗେଇକି ଭଲସେ ଗ୍ରେସ୍ କରିଦେଉଛି। ଆପଣ ଘିଅ ଲଗେଇ ଦେଇପାରନ୍ତି କିମ୍ବା ଆପଣ ବଟର୍ ବି ମଧ୍ୟ ବ୍ୟବହାର କରିଥାଇପାରନ୍ତି, ଯେଉଁଟା ଆପଣଙ୍କ ଉପରେ ନିର୍ଭର କରେ। ଆପଣଙ୍କୁ ଯେଉଁ ଜିନିଷଟା ଖୁସି ଲାଗିବ ଆପଣ ସେଇ ଜିନିଷଟା ବ୍ୟବହାର କରିବେ, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ। ମୋ ପାଖରେ ଘିଅ ଥିଲା, ମୁଁ ଘିଅ ଲଗେଇଦେଲି। ଘିଅ ଲଗେଇବା ଦ୍ୱାରା କ'ଣ ହେଉଛି, ପୁଡ଼ିଂଟା ସିଝି ସାରିଲା ପରେ ଯେତେବେଳେ ଆମେ ଖାଇବା ପୂର୍ବରୁ ଯେତେବେଳେ ଆମେ କାଢ଼ିବା ସେତେବେଳେ ଅତି ସହଜରେ ପୁଡ଼ିଂଟା ଆମର ବାହାରି ପଡ଼ିବ ଆଉ କୌଣସି ଜାଗାରେ ଲାଗିବନି କି ଆମର ଛୁରୀ ଫୁରୀର ବ୍ୟବହାର କରିବାକୁ ଆବଶ୍ୟକ ପଡ଼ିବନି କାଟିବା ପାଇଁ, ଆମର ଡାଇରେକ୍ଟ ପୁଡ଼ିଂଟା ବାହାରି ପଡ଼ିବ। ବର୍ତ୍ତମାନ ଘିଅର କାମ ସରିଲା, ମୁଁ ଘିଅଟାକୁ କାଢ଼ିଦେଉଛି। ଦ୍ୱିତୀୟ ପର୍ଯ୍ୟାୟ ଆମେ ଆସିବା, କେମିତି ଆମେ କାରାମେଲ ବନେଇବା। ଦେଖନ୍ତୁ କାରାମେଲ ବନେଇବାର ପ୍ରସ୍ତୁତି ପ୍ରଣାଳୀ। କାରାମେଲ ବନେଇବା ପାଇଁ ମୁଁ ଏକ ପାତ୍ର ନେଇଛି। ପାତ୍ରରେ 2-3 ଚାମଚ ଯେଉଁ ଚିନି ନେଇଥିଲି ସେ ଚିନି ଆପଣଙ୍କର ପାତ୍ରରେ ମୁଁ ଢାଳିଦେବି। ଏହାପରେ 2 ଚାମଚ ପାଣି ପାତ୍ରରେ ଦେବି। ଏହାପରେ ତାକୁ ଭଲସେ ଭାଜିବି। ଚିନି ଏବଂ ପାଣି ଭଲସେ ମେଲ୍ଟ ହୋଇଗଲା ପରେ ତାପରେ କାରାମେଲ ପ୍ରସ୍ତୁତ ହେବ। ଦେଖନ୍ତୁ ମୁଁ ଯେଉଁ ଉପାୟରେ ବନାଉଛି ଆପଣ ଦୟାପୂର୍ବକ ସେହି ଉପାୟରେ ବନାନ୍ତୁ, ଦେଖିବେ ଆପଣଙ୍କର ପୁଡ଼ିଂଟା ବହୁତ ପରଫେକ୍ଟ ହେବ। ଆଉ ଦେଖନ୍ତୁ, ବନାନ୍ତୁ ଆଉ ଖାଆନ୍ତୁ, ତାପରେ କୁହନ୍ତୁ ପ୍ରକୃତରେ ମୋର ରେସିପିଟା ଠିକ୍ ଅଛି ନା ଭୁଲ ଅଛି, ଆପଣଙ୍କୁ ଠିକ୍ ଲାଗୁଛି କିମ୍ବା ଭୁଲ ଲାଗୁଛି। ଦେଖନ୍ତୁ ମୁଁ କେମିତି କାରାମେଲଟା ବନାଉଛି। ପୁଡ଼ିଂର ଟିକିଏ କଷ୍ଟ କାମ ହେଲା କାରାମେଲ। କାରାମେଲ ବନେଇବାକୁ ଟିକିଏ କଷ୍ଟ ଲାଗେ, କିନ୍ତୁ ଏତେ ବି କଷ୍ଟ ନୁହେଁ ଯେ ଯାହାକି ଆମେ ବନେଇ ପାରିବା ନାହିଁ। ମୁଁ କିପରି ସହଜ ଉପାୟରେ କାରାମେଲ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ ଚିନି ଆଉ ପାଣି ଭଲସେ ମିଶି ସାରିଲା ପରେ ତାପରେ ତା'ର କଲର୍ ଚେଞ୍ଜ ହେବା ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଯାଏଁ ଆପଣମାନେ କଣ୍ଟିନ୍ୟୁଅସ୍ଲି ତାକୁ ଘାଣ୍ଟୁଥିବେ, ଆପଣ ବିଲକୁଲ ବି ଛାଡ଼ିବେନି, କାରଣ ଚିନି ଗୋଟେ ଗୋଟେ ଜାଗାରେ ଲାଗିଯିବ। ଦେଖନ୍ତୁ ମୁଁ କିପରି ଭାବରେ ଭାଜୁଛି, ଆପଣ ଭଲସେ ଚିନି ପାଣିକୁ ଭଲସେ ଭାଜିକି ମିଶାଇ ଦିଅନ୍ତୁ, ଯେଉଁପରି ଭାବରେ ମୁଁ ଭାଜିକି ମିଶାଉଛି। ଏହାପରେ ଆପଣଙ୍କର କାରାମେଲର କଲର୍ ହେବା ଆରମ୍ଭ ହେବ। ଦେଖନ୍ତୁ କିପରି କଲର୍ ଆପଣଙ୍କର ଚେଞ୍ଜ ହେବା ଷ୍ଟାର୍ଟ ହେଉଛି। ଧୀରେ ଧୀରେ ଆପଣଙ୍କର କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେବ। କଲର୍ ଚେଞ୍ଜ ହୋଇକି ତା'ର ରେଡ଼୍ କଲର୍ରେ ପରିଣତ ହେବ। ଦୟାପୂର୍ବକ ଏହାକୁ କାରାମେଲଟାକୁ ଟିକିଏ ଜାଗ୍ରତରେ କରିବେ, କାରଣ ଯେତେବେଳେ ଚିନି ଯଦି ଅଧିକ ପୋଡ଼ିଯିବ ତାହେଲେ ତାହା ପିତା ଲାଗିବ, କିନ୍ତୁ ଆମର ଏଇଟା କଫି କଲର୍, କଫି ଲିକ୍ୱିଡ଼ କଫିଟା ଆମର ଯେଉଁ କଲର୍ ସେହି କଲର୍ ହେବା ନିହାତି ଦରକାର। ତାଠୁ ଅଧିକ ପୋଡ଼ିଯିବ ମାନେ କାରାମେଲର ଟେଷ୍ଟ ହିଁ ପଳେଇବ ଏବଂ କାରାମେଲଟା ପିତା ଲାଗିବ, ଯାହାଦ୍ୱାରା ପୁଡ଼ିଂଟା ଆମେ ଯେତେ ଭଲସେ ବନେଇଥିଲେ ବି ତା'ର କାରାମେଲ ଯୋଗୁଁ ପୁଡ଼ିଂର ଟେଷ୍ଟ ବି ଖରାପ ହୋଇଯିବ। ଏଥର ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ ଆପଣଙ୍କର କିପରି ଭାବରେ ସାଇଡ଼ରୁ କଲର୍ ଚେଞ୍ଜ ହେଉଛି। ଏମିତି ଧୀରେ ଧୀରେ କଲର୍ ଚେଞ୍ଜ ହେବ। ଏଇ କଲର୍ ଚେଞ୍ଜ ହେବା ଷ୍ଟାର୍ଟ ହେଲା ମାନେ ମ୍ୟାକ୍ସିମମ୍ ଗୋଟେ ମିନିଟ୍ ଭିତରେ ତାହା କଲର୍
କଲର୍ ପୁରା ପୁରି ରେଡ଼ିଶ୍ କଲର୍କୁ ଚେଞ୍ଜ କରିଦେବ। ଆପଣ ସେଇ ଟାଇମ୍ଟା ଟିକେ ଜାଗ୍ରତ ରହିଥିବାର ଅଛି, କାହିଁକି ନା ଆପଣ ଯଦି ଚେଞ୍ଜ ହେଉଛି ତ ବୋଲି ଭାବିକି ଛାଡ଼ିଦେବା ତାହେଲେ ସେଇଟା ବହୁତ ଶୀଘ୍ର ପୋଡ଼ିଯିବ। ତେଣୁକରି ଏଇଟା ହିଁ ପୁଡ଼ିଙ୍ଗର ମୁଖ୍ୟ ଜିନିଷ, ଯେଉଁଟା ଯାହାଦ୍ୱାରା ପୁଡ଼ିଙ୍ଗଟା ଦେଖିବାକୁ ଅତି ସୁନ୍ଦର ଲାଗିଥାଏ। ଆଉ ଏଇଟା ଯଦି ପୁରା ପୋଡ଼ିଗଲା ତାହେଲେ ପୁଡ଼ିଙ୍ଗର ଟେଷ୍ଟଟା ପୁରା ବିଗିଡ଼ିଯିବ। ତେଣୁକରି ଏହାକୁ ଟିକେ କେୟାରଫୁଲି କରିବେ, ନହେଲେ ଆଉ ପୁଡ଼ିଙ୍ଗ ବନାଇବାରେ କିଛି ବି କଷ୍ଟ ନାହିଁ, ଅତି ସହଜରେ ଆପଣ ପୁଡ଼ିଙ୍ଗ ବନାଇପାରିବେ। ଦେଖନ୍ତୁ କଲର୍ ଧୀରେ ଧୀରେ କମଳା ରଙ୍ଗରେ ପରିବର୍ତ୍ତନ ହେଲା। କମଳା ରଙ୍ଗରେ ପରିବର୍ତ୍ତନ ହୋଇସାରିଲା ପରେ ଏହା ଧୀରେ ଧୀରେ ଆପଣ ଚାହିଁଲେ ବି ଏଇ କମଳା ରଙ୍ଗରୁ ବି ରଖିଦେଇପାରିବେ, ଯାହାଦ୍ୱାରା କଲର୍ଟା ଟିକେ ଲାଇଟ୍ ରହିବ। ନହେଲେ ମୁଁ ବର୍ତ୍ତମାନ ଚକୋଲେଟ୍ କଲର୍ ଯାଏଁ ନେଉଛି, ଆପଣ ଚାହିଁଲେ ଏଇ ଜାଗାରେ ଆପଣ ବନ୍ଦ କରିଦେଇପାରନ୍ତି। କାରଣ ଆପଣ ଯଦି ପ୍ରଥମେ ବନାଉଥିବେ ଅଧିକ ପୋଡ଼ିଗଲେ ଆପଣ ଜାଣିପାରିବେନି, ତେଣୁକରି ଏଇ ଜାଗାରେ ଆପଣ ବନ୍ଦ କରିଦେଇପାରନ୍ତି। ମୁଁ ଆଉ ଟିକିଏ ଡିପ୍ କଲର୍ ଦେଖନ୍ତୁ, ମୁଁ ଏଇ କଲର୍ ଯାଏଁ ନେଇଛି, ଆପଣ ପୂର୍ବରୁ ବି ବନ୍ଦ କରିଦେଇପାରନ୍ତି। କିନ୍ତୁ ମୋର ଯେହେତୁ ମୁଁ ବହୁତ ଥର ବନେଇଛି, ମୋର ଏକ୍ସପିରିଏନ୍ସ ଅଛି, ମୁଁ ସେଥିପାଇଁ ଏଇ କଲର୍ ଯାଏଁ ନେଲି। ମୁଁ ଜାଣିଲି ମୋ ଜିନିଷଟା ପୋଡ଼ିବନି, କିନ୍ତୁ ଆପଣ ପ୍ରଥମ ଥର ବନାଉଥିଲେ ତା ପୂର୍ବ ପ୍ରୋସେସ୍ରୁ ଆପଣ ବନ୍ଦ କରିଦେଇପାରନ୍ତି। ଏହାପରେ ମୁଁ କ'ଣ କରିବି, ଗିନା ଗୁଡ଼ାକରେ ଏହି କାରାମେଲକୁ ଢାଳିଦେବି। କାରାମେଲଟା ଆମର ତଳେ ରହିବ, ତା ଉପରେ ପୁଡ଼ିଙ୍ଗର ମିଶ୍ରଣ ରହିବ। ଫଳତଃ ଯେତେବେଳେ ବଏଲ୍ ହୋଇସାରିବ, ଆମେ ଖାଇବା ବେଳକୁ କାଢ଼ିଲା ବେଳକୁ ଏହି କାରାମେଲଟା ଆମର ଉପରେ ଦେଖାଯିବ, ସେଇଟା ହିଁ ପୁଡ଼ିଙ୍ଗର ସୌନ୍ଦର୍ଯ୍ୟ। ଦେଖନ୍ତୁ ମୁଁ ଗିନା ଗୁଡ଼ାକରେ କିପରି କାରାମେଲକୁ ଟିକେ ଟିକେ କରିକି ଢାଳିଦେଉଛି। ତାପରେ ମୁଁ କ'ଣ କରିବି, ଗିନାକୁ ଚାରିପଟ ବୁଲେଇଦେବି, କାରଣ କାରାମେଲଟା ଗୋଟେ ଜାଗାରେ ଜମାଟ ହୋଇକି ରହିଗଲେ ତାହା ପୁଡ଼ିଙ୍ଗକୁ ସୌନ୍ଦର୍ଯ୍ୟ ରଖିବନି, କାରଣ ପୁଡ଼ିଙ୍ଗର ଧଳା ଅଂଶ ଗୋଟେଠା ଦେଖାଯିବ, କାରାମେଲ ଗୋଟେଠା ଦେଖାଯିବ। ତେଣୁକରି ମୁଁ ଯେଉଁ ପ୍ରକାର ଗିନା ଗୁଡ଼ାକୁ ବୁଲେଇ ଦେଉଛି, ଆପଣ ସେମିତି ଗିନା ଗୁଡ଼ାକୁ ବୁଲେଇଦେବେ, ଆଉ କାରାମେଲଟା ଚାରିପଟେ ବୁଲି ବୁଲି ଯିବ। ଏହାପରେ ଆମର କାରାମେଲଟାକୁ ରଖିବା ପର ପ୍ରୋସେସ୍ ହେଉଛି, ଆମେ ଯେଉଁ ଜାଗାରେ ବନେଇବା ସେଇ ଜାଗାରେ ପାଣି କିଛି ଦେଇକି ତାକୁ ଷ୍ଟିମ୍ କରିଦେବା। ଆଉ ପୂର୍ବରୁ ଷ୍ଟିମ୍ କରିବା ଦ୍ୱାରା ତା ଭିତରେ ବାମ୍ଫଟା ରହିଥାଏ, ଏହାପରେ ଯେପରି ଆମେ ଓଭନକୁ ପ୍ରିହିଟ୍ କରେ ସେମିତି ଆମେ ଏଇ ଜାଗାଟାକୁ ଯେଉଁ ଜାଗାରେ ଆମେ ବନେଇବା ସେଇ ଜାଗାରେ ପାଣି ଦେଇକି ତାକୁ ଷ୍ଟିମ୍ କରୁଥିବା। ଦେଖନ୍ତୁ ପାଣିଟା ସଦାବେଳେ ଷ୍ଟାଣ୍ଡ ତଳକୁ ଦେବେ, କେବେ ବି ପାଣି ଷ୍ଟାଣ୍ଡ ଉପରକୁ ଦେବେ ନାହିଁ। ଷ୍ଟାଣ୍ଡ ଉପରକୁ ଦେବା ଦ୍ୱାରା କ'ଣ ହେବ, ପାଣି ଯେତେବେଳେ ପାଣି ଗରମ ହେବ ଫୁଟିକି ବାହାରିବ, ସେଇଟା ପ୍ଲେଟ୍ ଆମେ ଯେଉଁ ପୁଡ଼ିଙ୍ଗର ଗିନା ଗୁଡ଼ାକ ରଖିଥିବା ତା ଉପରେ ପଶିଯିବାର ସମ୍ଭାବନା ଅଛି, ଯାହାଦ୍ୱାରା କି ପୁଡ଼ିଙ୍ଗଟା ଆମର ନଷ୍ଟ ହୋଇଯାଇଥାଏ। ତେଣୁକରି ଆପଣ କେୟାରଫୁଲି ସଦାବେଳେ ଷ୍ଟାଣ୍ଡ ତଳକୁ ପାଣି ଦେବେ, କେବେ ବି ଆପଣମାନେ ଷ୍ଟାଣ୍ଡ ଉପରକୁ ପାଣି ଦେବେନି। ବର୍ତ୍ତମାନ ଯେତିକି ଟେମ୍ପରେଚର୍ ରଖନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମନେ ରଖନ୍ତୁ ଯେତେବେଳେ ପୁଡ଼ିଙ୍ଗ କରିବେ ସେତେବେଳେ ଟେମ୍ପରେଚର୍ ସର୍ବନିମ୍ନ କରିବେ। ବର୍ତ୍ତମାନ ମୁଁ କରୁଛି ଅଣ୍ଡା ଫେଣ୍ଟିବା ଷ୍ଟାର୍ଟ କରୁଛି, ମାନେ ପୁଡ଼ିଙ୍ଗର ମିଶ୍ରଣଟାର ବନେଇବା ଷ୍ଟାର୍ଟ କରୁଛି। ମୁଁ ଚାରୋଟି ଅଣ୍ଡା ନେଇଛି, ଚାରୋଟି ଅଣ୍ଡାକୁ ବର୍ତ୍ତମାନ ଫେଣ୍ଟିବି। ଦେଖନ୍ତୁ ଅଣ୍ଡା, କ୍ଷୀର, ଚିନି, ଏଇ ତିନିଟା ଜିନିଷରେ ଏତେ ସୁନ୍ଦର ଆଇଟମ୍ଟା ଆପଣଙ୍କ ବନିଯାଉଛି। ଆଉ ଭାନିଲା ଏସେନ୍ସ, ଯେହେତୁ ଆମର ଆଇଁଷିଣିଆ ଗନ୍ଧ ଆମେ ଖାଇପାରିବାନି, ତେଣୁକରି ଆମର ଆଇଁଷିଣିଆ ଗନ୍ଧକୁ କାଟିବା ପାଇଁ ଆମେ ଭାନିଲା ଏସେନ୍ସ ନେଇଛେ। ଦେଖନ୍ତୁ ଅଣ୍ଡାରେ ମୁଁ କ'ଣ କରୁଛି, ଯେଉଁ ଗୋଟେ କପ୍ ଚିନି ରଖିଥିଲି ସେ ଗୋଟେ କପ୍ ଚିନି ପାଉଡ଼ର୍ଟା ମୁଁ ଅଣ୍ଡାରେ ମିଶାଇ ଦେଉଛି। ଆପଣ ଭଲସେ ଅଣ୍ଡାରେ ଚିନି ପାଉଡ଼ର୍ଟାକୁ ମିଶାନ୍ତୁ, ଏହାଦ୍ୱାରା ଚିନି ପାଉଡ଼ର୍ର ବି ଯଦି ଗୋଟା ଗୋଟା ଚିନି ରହିଥିବ ତାହା ବି ଅଣ୍ଡାରେ ମିଶିଯିବ, ଆଉ ଅଣ୍ଡାଟା ଭଲସେ ଫେଣ୍ଟି ହୋଇଯିବ। ମୁଁ ଯେଉଁ ପ୍ରକାର ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି, ଆପଣ ମୋ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ। ଏହାପରେ ମୋତେ କୁହନ୍ତୁ ଆପଣଙ୍କ ପୁଡ଼ିଙ୍ଗଟା ପରଫେକ୍ଟ ହେଲା ନା ନାହିଁ, କିନ୍ତୁ ଦୟାକରି ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି ଏହି ପୁଡ଼ିଙ୍ଗ। ଏହି ପୁଡ଼ିଙ୍ଗ ସମସ୍ତଙ୍କୁ ବହୁତ ଟେଷ୍ଟ ଲାଗେ, ଛୋଟଠୁ ବୁଢ଼ା ଯାଏଁ ସମସ୍ତେ ପୁଡ଼ିଙ୍ଗକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ଯେଉଁମାନେ ଆମିଷ ଖାଆନ୍ତି ସାଧା ଲୋକମାନଙ୍କ ପାଇଁ ତ ଏହା ଅଣ୍ଡା ପଡ଼ିଛି, ଏ ଖାଇପାରିବେ ନାହିଁ। ତେଣୁକରି ଆମିଷ ଯେଉଁମାନେ ଖାଆନ୍ତି ସେମାନଙ୍କୁ ପୁଡ଼ିଙ୍ଗଟା ବହୁତ ପସନ୍ଦ ଲାଗେ, ଆଇଁଷର ଗୋଟେ ମିଠା ଆଇଟମ୍ ଏଇଟା। ଦେଖନ୍ତୁ ମୋର ଅଣ୍ଡା ଆଉ ଚିନି ଭଲସେ ମିଶ୍ରିତ ହୋଇଗଲା। ଏହାପରେ ମୁଁ ଏଥିରେ କ'ଣ କରିବି, କ୍ଷୀର ଆଡ଼୍ କରିବି। ହଁ, ସାଧାରେ ବି ପୁଡ଼ିଙ୍ଗ ହୁଏ, ଆପଣଙ୍କୁ ଯଦି ଆବଶ୍ୟକ ତାହେଲେ ମୋତେ କହିବେ, ମୁଁ ସାଧା ପୁଡ଼ିଙ୍ଗର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର ନିଶ୍ଚୟ କରିବି। ଦେଖନ୍ତୁ ମୁଁ ବର୍ତ୍ତମାନ କ୍ଷୀର ଏଥିରେ ଦେଉଛି। ଆମର ଯେଉଁ ଟ୍ରାଡ଼ିସ୍ନାଲ୍ ୱେରେ ଯେଉଁମାନେ ସବୁ ପୁଡ଼ିଙ୍ଗ କରନ୍ତି ତା'ର ବହୁତ ସାରା ଷ୍ଟେପ୍ ଅଛି, ତାକୁ ଫଲୋ କରିବାକୁ ପଡ଼ିଥାଏ, କିନ୍ତୁ ମୁଁ ସାଧାରଣ ଅତି ସହଜ ଉପାୟରେ କିପରି ପୁଡ଼ିଙ୍ଗ କରାଯାଏ ମୁଁ ସେମିତି ବନାଉଛି। ତେଣୁକରି ମୁଁ ବର୍ତ୍ତମାନ କ୍ଷୀରକୁ ବି ବଏଲ୍ କରିବା ଆବଶ୍ୟକ ନାହିଁ, ମୁଁ
ଡାଇରେକ୍ଟ ପ୍ୟାକେଟ୍ କ୍ଷୀର ଏଥିରେ ଢାଳିଛି। ଆପଣ ଚାହିଁଲେ ନର୍ମାଲ ଘର କ୍ଷୀର ବି ଆପଣ ଏଥିରେ ବ୍ୟବହାର କରିପାରିବେ, ହାଫ୍ ଲିଟର କ୍ଷୀର। କିନ୍ତୁ ମନେ ରଖିବେ, କ୍ଷୀର ପୁରା ଥଣ୍ଡା ହୋଇଥିବ, ଜମାରୁ ଉଷୁମ ବି ହୋଇନଥିବ, କାରଣ ଉଷୁମ କ୍ଷୀର ଅଣ୍ଡାରେ ମିଶିବା ଦ୍ୱାରା ସେ ମିଶ୍ରଣଟା ପୁରା ବହଳ ହୋଇଯାଏ। ଦେଖନ୍ତୁ ମୋ ମିଶ୍ରଣଟା କେତେ ପତଳା ଅଛି, ମିଶ୍ରଣଟା ପୁରା କ୍ଷୀର ଯେମିତି ପାଣିଆ ସେମିତି ପାଣିଆ ହୋଇକି ରହିବ ମିଶ୍ରଣଟା। ତାଦ୍ୱାରା କ'ଣ ହୋଇଥାଏ, ପୁଡ଼ିଙ୍ଗଟା ବହୁତ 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 ସଫ୍ଟ ହୁଏ। ତେଣୁକରି ମୁଁ ଯେଉଁ ପ୍ରକାରରେ ବନାଉଛି ଆପଣ ଦୟାପୂର୍ବକ ସେଇ ପ୍ରକାରରେ ବନାନ୍ତୁ, ଦେଖିବେ ଆପଣଙ୍କ ପୁଡ଼ିଙ୍ଗଟା ବହୁତ ସହଜ, ବହୁତ ସୁନ୍ଦର ହେବ, ବହୁତ ଟେଷ୍ଟି ହେବ, ଆଉ ବନାଇବାକୁ ମଧ୍ୟ ବହୁତ ସହଜ ଲାଗିବ। ଦେଖନ୍ତୁ ମୁଁ ଟିକିଏ ମିଠା ଚାଖି ଦେଉଛି, ମିଠା ତ ମୁଁ ମାପ ଅନୁସାରେ ନେଇଛି, ନିଶ୍ଚୟ ପରଫେକ୍ଟ ହୋଇଥିବ, ହେଲେ ବି ବନାଇବା ପୂର୍ବରୁ ଆମମାନଙ୍କର ଥାଏ ନା ଟିକିଏ ମିଠା ଚାଖି ଦେବା ପାଇଁ, ତେଣୁକରି ମୁଁ ଟିକିଏ ମିଠା ଚାଖି ଦେଉଛି। ବର୍ତ୍ତମାନ ଆମର ସ୍ମେଲ୍ଟା କାଟିବା ପାଇଁ ମୁଁ 3 ବି ଭାନିଲା ଏସେନ୍ସ ନେଇଛି। ଆପଣ ଚାହିଁଲେ, ଯଦି ଏହା ଅଧିକ ଆଇଁଷିଣା ଥିବ ଅଣ୍ଡାଟା, ଆପଣ ଚାହିଁଲେ 3 ବି ଜାଗାରେ 4 ବି ଆପଣ ଭାନିଲା ଏସେନ୍ସ ନେଇପାରିବେ। କିନ୍ତୁ ମୁଁ ଏଥିରେ 3 ବି ଭାନିଲା ଏସେନ୍ସ ନେଇଛି। ନେଇସାରିଲା ପରେ ତାକୁ ଭଲସେ ମିଶାଇ ଦେଉଛି, ମିଶାଇ ସାରିକି ତାକୁ କ'ଣ କରିବି, ଗିନା ଗୁଡ଼ାକରେ ରଖିଦେବି। ଗିନା ଗୁଡ଼ାକରେ ରଖିଦେବା, ତାପରେ ଷ୍ଟିମ୍ରେ ବସାଇଦେବା, ହେଇଗଲା ଆମର ପୁଡ଼ିଙ୍ଗ। କିନ୍ତୁ ହେଇସାରିଲା ପରେ ଆମକୁ ବହୁତ ସମୟ ଟିକିଏ ଫ୍ରିଜ୍ରେ ରଖିବା ପାଇଁ ପଡ଼ିବ, କହୁଛି ଆପଣଙ୍କୁ ଆଗକୁ ପ୍ରୋସେସ୍ ଗୁଡ଼ାକ। ଦେଖନ୍ତୁ ମୋର ଭିତର ପାଣି କେମିତି ବାମ୍ଫ ହୋଇଯାଇଛି। ଏହାପରେ ମୁଁ କ'ଣ କରିବି, ଗିନା ଗୁଡ଼ାକରେ ଭର୍ତ୍ତି ଭର୍ତ୍ତି କରିକି ପୁଡ଼ିଙ୍ଗର ମିଶ୍ରଣ ଗୁଡ଼ାକୁ ଢାଳି ଢାଳି ଦେଉଛି। ଦେଖନ୍ତୁ ସବୁ ଗିନାରେ ଆପଣ ଭର୍ତ୍ତି ଭର୍ତ୍ତି କରିକି ପୁଡ଼ିଙ୍ଗର ମିଶ୍ରଣକୁ ଢାଳିବେ, କିଛି ଅସୁବିଧା ନାହିଁ। ପୁଡ଼ିଙ୍ଗର ସାଇଜ୍ଟା ବି ବହୁତ ଭଲ ହେବ, ଅଳ୍ପ ଅଳ୍ପ ଦେଲେ, ଯଦି ପୁଡ଼ିଙ୍ଗର ସାଇଜ୍ଟା ଛୋଟ ହେବ ତାହେଲେ ଦେଖିବାକୁ ଆମକୁ ସୁନ୍ଦର ଲାଗିନଥାଏ। ତେଣୁକରି ଗିନା ହିସାବରେ ମୁଁ ପୁରା ଭର୍ତ୍ତି ଭର୍ତ୍ତି କରିକି ଗିନାରେ ପୁଡ଼ିଙ୍ଗର ମିଶ୍ରଣ ଗୁଡ଼ାକୁ ଢାଳି ଦେଉଛି। ଏହାପରେ ମୁଁ କ'ଣ କରିବି, ଯେଉଁ ଷ୍ଟିମ୍ କରିବା ପାଇଁ ପାତ୍ରଟି ରଖିଛି ତା ଭିତରେ ଏହାକୁ ଷ୍ଟିମ୍ ପାଇଁ ରଖିଦେବି। କିନ୍ତୁ ଯେତେବେଳେ ରଖିବେ, ପ୍ରଥମ ସବୁଠୁ ବଡ଼ ଷ୍ଟେପ୍ ହେଉଛି ସେଇ ଟାଇମ୍ରେ ଆପଣ ଗ୍ୟାସ୍ ଲଗାଇଥିଲେ ସବୁଠୁ ଲୋ ଫ୍ଲେମ୍ ଲଗାଇଦେବେ, ଆଉ ଆପଣ ଇଣ୍ଡକ୍ସନ୍ ଯାହା ବି ଲଗାନ୍ତୁ ସବୁଠୁ ଲୋ ଫ୍ଲେମ୍ ଆପଣଙ୍କର ଯେଉଁଟା ସେଇ ଲୋ ଫ୍ଲେମ୍ରେ ହିଁ ରଖିବେ। ଟିକିଏ ଯଦି ହାଇ କରିବେ ଏହା କ'ଣ ହେଇଯାଏ, ପୁଡ଼ିଙ୍ଗ ଗୁଡ଼ା ଉତୁରିଯାଏ। ଆପଣ କହିବେ ଆପଣ କେଉଁ ହିସାବରେ ଆମକୁ ବତେଇଥିଲେ ଯେ ଆମ ପୁଡ଼ିଙ୍ଗ ଗୁଡ଼ା ସବୁ ଉତୁରିଗଲା, ଆପଣ ଦୟାପୂର୍ବକ ସବୁଠୁ ଲୋ ଫ୍ଲେମ୍, ସବୁଠୁ ଲୋ ଫ୍ଲେମ୍ ଯେଉଁଟା ସେଇ ଲୋ ଫ୍ଲେମ୍ରେ ଆପଣ ଏହାକୁ ରଖିବେ। ଲୋ ଫ୍ଲେମ୍ରେ ଆପଣ ସମାନ 40 ମିନିଟ୍ରେ ଆମର ପୁଡ଼ିଙ୍ଗଟା ସମ୍ପୂର୍ଣ୍ଣ ହୋଇଯିବ। ସମାନ 40 ମିନିଟ୍, ଦେଖନ୍ତୁ ମୁଁ କିପରି ଘୋଡ଼େଇଦେଲି, 40 ସମୟ ଅପେକ୍ଷା କରୁଛି। 40 ପରେ ମୁଁ ଏ ଢାଙ୍କୁଣିଟାକୁ ଖୋଲୁଛି, ଢାଙ୍କୁଣି ଖୋଲିସାରିଲା ପରେ ମୁଁ ଦେଖିବି ମୋ ପୁଡ଼ିଙ୍ଗଟା ହେଇଛି ନା ନାହିଁ। ଆମେ ମିଶ୍ରଣଟା ପୁରା ପାଣି କରିକି ଢାଳିଥିଲେ ନା, ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ କେତେ ବାମ୍ଫ ବାହାରୁଛି କେମିତି, ଧୀରେ କିନା ଆପଣ କେୟାରଫୁଲି କାଢ଼ିକି ଦେଖିବେ, ଆଉ ତାପରେ ଆଙ୍ଗୁଠି ମାରିକି ଦେଖିବେ। ଦେଖନ୍ତୁ ଏଇଟା ପୁରା ଷ୍ଟିମ୍ ହେଇକି ଅଛି, ଆମର ଆଙ୍ଗୁଠି ପାଣି ମାନେ ଆଙ୍ଗୁଠି ଭିତରେ ପଶିଯିବା କଥା, କିନ୍ତୁ ଏହା ଷ୍ଟିମ୍ ହେଇକି ଅଛି। ବର୍ତ୍ତମାନ କ'ଣ କରିବି, ତାକୁ ଘୋଡ଼େଇଦେବି କିଛି ସମୟ ପାଇଁ, ମାନେ ତା ଭିତର ବାମ୍ଫ ଗୁଡ଼ାକ କମିବା ଯାଏଁ, ଟିକିଏ ଥଣ୍ଡା ହେବା ଯାଏଁ ମୁଁ ତାକୁ ଛାଡ଼ିଦେବି। ଟିକିଏ ଥଣ୍ଡା ହେବାକୁ ଛାଡ଼ିଦେଲା ପରେ ତାପରେ ମୁଁ ତାକୁ କ'ଣ କରିବି, ଭିତରୁ କାଢ଼ିକି ବାହାରୁ ନର୍ମାଲ ଟେମ୍ପରେଚର୍ ହେଲା ଯାଏଁ ରଖିବି। ବାହାରେ ନର୍ମାଲ ଟେମ୍ପରେଚର୍ ହୋଇସାରିଲା ପରେ ତାପରେ ଆମେ ତାକୁ ଫ୍ରିଜ୍ରେ 4 ରଖିବା, ସମାନ ମିନିମମ୍ 4 ଘଣ୍ଟାରେ ଆମର ପୁଡ଼ିଙ୍ଗଟା ପରଫେକ୍ଟ ହୋଇଯାଏ। କିନ୍ତୁ ଉଷୁମ ବି ନଥିବ, ପୁରା ନର୍ମାଲ ଟେମ୍ପରେଚର୍, ରୁମ୍ ଟେମ୍ପରେଚର୍ ହୋଇଗଲା ପରେ ହିଁ ଆମେ ଫ୍ରିଜ୍ରେ ରଖିବା। କିନ୍ତୁ ଯେହେତୁ ଆପଣମାନଙ୍କୁ ଦେଖାଇବା ଆବଶ୍ୟକ, ତେଣୁକରି ମୁଁ ରୁମ୍ ଟେମ୍ପରେଚର୍ ହେଲା ପରେ ଆଉ ଫ୍ରିଜ୍ରେ ନ ରଖିକି ଆପଣଙ୍କୁ ଡାଇରେକ୍ଟ କାଢ଼ିକି ଦେଖାଉଛି। ଦେଖନ୍ତୁ ମୋ ପୁଡ଼ିଙ୍ଗଟା କେତେ ସୁନ୍ଦର କଲର୍ ହୋଇଛି, ଆଉ କେତେ ବଢ଼ିଆ ସଫ୍ଟ ହୋଇଛି। ଏହାପରେ ଦେଖନ୍ତୁ ମୁଁ ଘିଅ ଲଗାଇଥିଲି ବୋଲି ଦେଖିବେ ମୁଁ ପୁଡ଼ିଙ୍ଗଟାକୁ ଆଉ କିଛି ଛୁରୀପୁରୀ ମାରିବା ଦରକାର ନାହିଁ, ଡାଇରେକ୍ଟ ଆରାମସେ କେତେ ବଢ଼ିଆ ସେ ଖସିଗଲା ମୋ ପୁଡ଼ିଙ୍ଗ। ଦେଖିଲେ ପୁଡ଼ିଙ୍ଗଟା କେତେ ସୁନ୍ଦରସେ ଖସିଗଲା, ଆଉ ପୁଡ଼ିଙ୍ଗ ଉପର କାରାମେଲର କଲର୍ଟା କେମିତି ହୋଇଗଲା ବୁଝିପାରୁଛନ୍ତି। ମୁଁ ଟିକିଏ କଫି କଲର୍ ଯାଏଁ କରିଥିଲି ବୋଲି ଏମିତି ଡିପ୍ ଅଛି, ଆପଣ ପୂର୍ବରୁ ରଖିଦେଲେ ତାହା ଆପଣଙ୍କୁ ଅରେଞ୍ଜ କଲର୍ ଟାଇପ୍ର ଦେଖାଯିବ। କିନ୍ତୁ ଆମର ଦେଖନ୍ତୁ ପୁଡ଼ିଙ୍ଗଟା କେତେ ସୁନ୍ଦର, କେତେ ସଫ୍ଟ, ଆପଣଙ୍କ ପାଇଁ ଗୋଟେ ବାଇଟ୍ ପୁଡ଼ିଙ୍ଗ ନିଅନ୍ତୁ ଖାଇବେ। ମୁଁ ତ କେବଳ ଭିଡ଼ିଓରେ ଦେଖାଇ ପାରିବି, ଆପଣଙ୍କୁ ଖୁଆଇ ପାରିବିନି, ଆପଣ ନିଜେ ଥରେ ମୋ ହିସାବରେ ବନାନ୍ତୁ, ଦେଖନ୍ତୁ କେତେ ସଫ୍ଟ, କେତେ ସଫ୍ଟ ରହିଛି ପୁଡ଼ିଙ୍ଗଟା। ଉଷୁମ ଉଷୁମ ଏତେ ଟେଷ୍ଟ ଲାଗିନଥାଏ, କିନ୍ତୁ ଭଲ ଲାଗେ। ଆପଣ ଫ୍ରିଜ୍ରେ ରଖିକି ଖାଇଲେ ତା'ର ପ୍ରକୃତ ଟେଷ୍ଟଟା ଆପଣଙ୍କୁ ଜାଣିପାରିବେ। କିଛି ନହେଲେ 2-4 ଘଣ୍ଟା ରଖନ୍ତୁ ରହିଲି।